ସୋ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଆପଣଙ୍କ ମେସୋ ଆକାଉଣ୍ଟ ହେଲ୍ଥକୁ ଭଲ ରଖିପାରିବେ, ଯେଉଁଟାକି ଆକାଉଣ୍ଟ ହେଲ୍ଥ ମାନେ କଷ୍ଟମରକୁ ଭଲ ସର୍ଭିସ୍ ଦେବା, ଠିକ୍ ଅଛି? ସୋ ମୁଁ ଆପଣମାନଙ୍କୁ ଯେଉଁଟାକି ଚାରିଟି ପଏଣ୍ଟ କହିବି, ଚାରିଟି ପଏଣ୍ଟ ଆପଣ ଯଦି ଠିକ୍ କରୁଛନ୍ତି, ତାହେଲେ ଆପଣ ଆକାଉଣ୍ଟଟା ବହୁତ ହି ଭଲ ଚାଲିବ, ଅର୍ଡ଼ର ବି ବହୁତ ଆସିବ। ସୋ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଟିକେ ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଚାରିଟା ପଏଣ୍ଟ ଭିତରୁ ଫାର୍ଷ୍ଟ ପଏଣ୍ଟ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଉଛି ରଙ୍ଗ ପ୍ରଡ଼କ୍ଟ। କେବେ ବି ଭୁଲରେ ବି ଯଦି ଆପଣଙ୍କ ପାଖରେ ପ୍ରଡ଼କ୍ଟ ବି ନାହିଁ, ତାହେଲେ ଆପଣ ରଙ୍ଗ ପ୍ରଡ଼କ୍ଟ ଦେବେ ନାହିଁ, ହେଲା? ଯଦି ରଙ୍ଗ ପ୍ରଡ଼କ୍ଟ ପଠାଉଛନ୍ତି, ତାହେଲେ କଷ୍ଟମର ଠାରୁ କମ୍ପ୍ଲେନ୍ ଆସିବ ଆଉ ସେଇ ପ୍ରଡ଼କ୍ଟ ରିଟର୍ନ ହେଇଯିବ, କିନ୍ତୁ ଆପଣଙ୍କୁ ସେଠାର ରିଟର୍ନ ଚାର୍ଜେସ୍ ଦେବାକୁ ପଡ଼ିବ ଆଣ୍ଡ ଯେଉଁ କଷ୍ଟମର ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିବ, ସେଥିରେ ଆପଣଙ୍କର ଆକାଉଣ୍ଟର ଯେଉଁଟାକି ହେଲ୍ଥ ଖରାପ ହେବ। ଓକେ, ଦୁଇ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଉଛି ଡିସ୍ପ୍ୟାଚ୍। ଯେତିକି ବେଳେ ଅର୍ଡ଼ର ଆସୁଛି, ସେ ଟାଇମ୍ରେ ହିଁ ଅର୍ଡ଼ରଟାକୁ ଆକ୍ସେପ୍ଟ କର ଆଉ ଫାଷ୍ଟ ଡିସ୍ପ୍ୟାଚ୍ କର, ହେଲା? ଆପଣମାନେ ନେକ୍ସଟ ଡେ ଡିସ୍ପ୍ୟାଚ୍ ପ୍ରୋଗ୍ରାମରେ ଜଏନ୍ କରିଦେଇ ଦେଇଥାନ୍ତୁ ସେ ଜାଗାରେ ଆଉ ଯେତିକି ବେଳେ ଅର୍ଡ଼ର ଆସୁଛି, ସେତିକି ବେଳେ ହିଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିକି ଅର୍ଡ଼ରଟାକୁ ଡିସ୍ପ୍ୟାଚ୍ କର। ଓକେ, ତିନି ନମ୍ବର ପଏଣ୍ଟ ଯେଉଁଟାକି ଫେକ୍ ରିଭ୍ୟୁ। ଫେକ୍ ରିଭ୍ୟୁ କ'ଣ? ଏବେ ଆପଣମାନଙ୍କ ସାଙ୍ଗକୁ ଆପଣ ଅର୍ଡ଼ର କରି କରୁଛନ୍ତି ଆଉ ସେମାନଙ୍କ ଥ୍ରୁ ଫେକ୍ ରିଭ୍ୟୁଟା ନେଉଛନ୍ତି, ତାହେଲେ ସେଇଠାରେ ଆକାଉଣ୍ଟଟା ସସ୍ପେଣ୍ଡ ହେବାରେ ବହୁତ ଜଲ୍ଦି ହେଇଯିବ, ଟାଇମ୍ ଲାଗିବ ନାହିଁ। ସୋ ଆପଣମାନେ ଫେକ୍ ରିଭ୍ୟୁ କେବେ ବି ନିଅନି, କାହିଁକି ନା ସେଠାରେ ଆକାଉଣ୍ଟର ହେଲ୍ଥ ଖରାପ ହୁଏ, ତାପରେ ଆପଣଙ୍କର ଆକାଉଣ୍ଟ ସସ୍ପେଣ୍ଡ ହେଇଯାଏ। ଓକେ, ସୋ ଏଇଟା ଥିଲା ତିନି ନମ୍ବର ପଏଣ୍ଟ। ଏବେ ଯେଉଁଟାକି ଚାରି ନମ୍ବର ପଏଣ୍ଟ ମୁଁ କହୁଛି, ଯେଉଁ ପ୍ରଡ଼କ୍ଟ ବେଶୀ ରିଟର୍ନ ଆସୁଛି, ସେଇ ପ୍ରଡ଼କ୍ଟକୁ ଆପଣମାନେ ଆଉଟ୍ ଅଫ୍ ଷ୍ଟକ୍ କରିଦିଅନ୍ତୁ। ସେଇ ପ୍ରଡ଼କ୍ଟକୁ ସେଲ୍ କରନ୍ତୁ ନାହିଁ। କାହିଁକି ଦେଖନ୍ତୁ, ଯଦି ଆପଣଙ୍କ ପ୍ରଡ଼କ୍ଟ ରିଟର୍ନ ବେଶୀ ଆସୁଛି, ତାହେଲେ ଆପଣଙ୍କୁ ସିପିଂ ଚାର୍ଜ ବି ଦେବାକୁ ପଡ଼ିବ ସେ ଜାଗାରେ, ଯେଉଁଟାକି କଷ୍ଟମର ରିଟର୍ନ ତ ତୁମର ଲସ୍ ହେଲା ସେ ଜାଗାରେ। ଆଉ ଯଦି ବେଶୀ ରିଟର୍ନ ଆସୁଛି, ତାହେଲେ ଆପଣଙ୍କର ଆକାଉଣ୍ଟ ହେଲ୍ଥଟା, ଯେଉଁ ଆକାଉଣ୍ଟ ଭିଜିବିଲିଟିଟା, ସେଇଟା କମିଯିବ ଆଉ ବର୍ବାଦ ହେଇଯିବ। ସୋ ସେଥିପାଇଁ ଯେଉଁ ପ୍ରଡ଼କ୍ଟ ବେଶୀ ରିଟର୍ନ ଆସୁଛି, ତାହାକୁ ଜଲ୍ଦି ବନ୍ଦ କରନ୍ତୁ। ଓକେ, ସୋ ଏଇଟା ଥିଲା ଚାରି ନମ୍ବର ପଏଣ୍ଟ। ଆପଣଙ୍କୁ ମୁଁ ବୁଝେଇଦେଲି ଚାରିଟି ପଏଣ୍ଟରେ ଆକାଉଣ୍ଟ ହେଲ୍ଥ କେମିତି ଭଲ ରଖିବେ। ଯେଉଁ ଯେଉଁ ଭୁଲ କରିବେନି କହିଲି, ସେଇ ଭୁଲ କରନ୍ତୁ ନାହିଁ। ଓକେ, ସୋ ଏଇ ଭିଡ଼ିଓରେ ଏତେ ହିଁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thanks for watching.